ଏଇଟା ଆମେ ଆଜି ଗୋଟେ ତିଆରି କରିବା କ'ଣ ନା ଗୋଟେ ବୃଷ୍ଟି ମାପକ ଯନ୍ତ୍ର ର ଗୋଟେ ମଡେଲ ତିଆରି କରିବା। କ'ଣ ତିଆରି କରିବା? ଗୋଟେ ମଡେଲ ତିଆରି କରିବା। ଇଏ ହେଉଛି ଗୋଟେ ସଂଗୃହୀତ ପାତ୍ର। କ'ଣ? ଏଇଟା ହେଉଛି, ଏଇଟା ତମ୍ବାର ଗୋଟେ ସିଲିଣ୍ଡର ହବା କଥା। ଯେହେତୁ ଆମ ପାଖରେ ତମ୍ବା ସିଲିଣ୍ଡର ପାତ୍ର ନାହିଁ, ତମ୍ବା ସିଲିଣ୍ଡର ନାହିଁ, ଆମେ ନେଲେ ଏଇଟା କ'ଣ, ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛେ। କ'ଣ ନେଇଛେ? Test tube. ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ ଆମେ ଆ ଭିତରେ ରଖିଲେ, ଆକୁ ମାଟି ତଳେ ପୋତାଯାଏ। କୋଉଥିରେ ପୋତାଯାଏ? ମାଟି ତଳେ ଆକୁ ପୋତାଯିବ ଆଉ 30 ସେଣ୍ଟିମିଟର ଉପରକୁ ରହିବ। କେତେ ସେଣ୍ଟିମିଟର ଉପରକୁ ରହିବ? ମାଟି ତଳେ ପୋତା ହେଲା। ଗୋଟେ କାହାଳି ତା ଦେହରେ ଥାଏ। କ'ଣ ଥାଏ? କାହାଳି ଲାଗିଥିବ। କାହାଳିରେ କ'ଣ ହବ ନା ବର୍ଷା ହେଲେ ବର୍ଷା ପାଣି ଏ କାହାଳି ମଧ୍ୟରେ ଦେଇକି ଏ ସଂଗୃହୀତ ପାତ୍ର ମଧ୍ୟରେ ରହିବ। ହେଲା, ବର୍ତ୍ତମାନ ଆକୁ ଆମେ ରଖିଦେଲେ। ବର୍ତ୍ତମାନ ବର୍ଷା ହବ। ବର୍ଷା ହେଲେ କ'ଣ ହବ ନା ଏ କାହାଳି ମାଧ୍ୟମରେ ସଂଗୃହୀତ ହବ। କୋଉଥିରେ? ଆମର ସେ ସିଲିଣ୍ଡର ଯୋଉ ଅଛି, ଟେଷ୍ଟ ଟ୍ୟୁବ୍ ଭିତରେ ରହିଲା। ବର୍ତ୍ତମାନ ଏଇଟା ହଉଛି କ'ଣ ନା ଏଇଟା ହଉଛି ଆମର ମାପକ ଏକକ। ହେଲା, ଏଥିରେ ଆମେ ମାପିବା କେତେ ମିଲିମିଟର ବର୍ଷା ହେଇଛି। ବର୍ତ୍ତମାନ ଏଇ ଯୋଉ ବର୍ଷାଟା ହେଲା, ଏ ବର୍ଷା ପାଣିଟାକୁ ଆମେ କୋଉଥିରେ ଢାଳିଦେବା ନା ଏଇଟାକୁ ଆମେ ମାପକ ଏକକ ଦେହରେ, ମାପକ ସିଲିଣ୍ଡରରେ ଆମେ ଢାଳିଦେବା। ହେଲା, ଢାଳିଦେଲା ପରେ କ'ଣ ହବ ନା ଦେଖ, ଏଇଟା କେତେ ହେଇଛି? ଏଇଟା ହେଇଛି କେତେ? 15 ମିଲିମିଟରର ବର୍ଷା ହେଇଛି। କେତେ ହେଇଛି? ଏଇଭଳି ଭାବରେ ବିଭିନ୍ନ ସ୍ଥାନର କେତେ ମିଲିମିଟର ବର୍ଷା ହେଇଛି ଆମେ ଜାଣିପାରିବା। ବୁଝିପାରୁଛ? ସବୁ ଜାଗାରେ ଧର ଏଠି 15 ମିଲି, କୋଉଠି ଅଧିକ ବର୍ଷା ହେଇଥିବ ସେଠି 20 ମିଲିମିଟର, କୋଉଠି 70 ମିଲିମିଟର, କୋଉଠି 80 ମିଲିମିଟର। ଏଇ ହିସାବରେ କ'ଣ ବର୍ଷାର ପରିମାଣକୁ ମାପିବା ପାଇଁ ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରାଯାଇଥାଏ।